ଷଷ୍ଠ ଶ୍ରେଣୀର ଭାଇ ଭଉଣୀଙ୍କୁ ସାହିତ୍ୟକାଳସରେ ସୁସ୍ୱାଗତ ଆମେ ଓଡ଼ିଶାର ସଂସ୍କୃତି ପଢ଼ୁଥିଲେ ତାର ଆଜି କିୟଦାଂଶ ଆମେ ପଢ଼ିବା ଉତ୍କଳର ସଂସ୍କୃତିକୁ ସମୃଦ୍ଧ କରିଛି ଏହାର ଐତିହାସିକ ଘଟଣାବଳୀ ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଓଡ଼ିଶାର ସୀମା ଦିନେ ଗଙ୍ଗା ଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା ଏ ଓଡ଼ିଶାରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହସ୍ୱାର୍ଥରେ ଅକାତରେ ବଳି ଦେବା ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ ଧର୍ମପଦର କାହାଣୀ ଏହାର ଏକ ଜ୍ୱଳନ୍ତ ଦୃଷ୍ଟାନ୍ତ ଅର୍ଥାତ୍ ଉତ୍କଳ ସଂସ୍କୃତିକୁ ଯେଉଁ ସମୃଦ୍ଧ କରିଥିବା ବଳିଷ୍ଠ କରିଛି ଏହାର ଇତିହାସ ସମ୍ବନ୍ଧୀୟ ଘଟଣାବଳୀ ଓଡ଼ିଆ ଜାତିର ବୀରତ୍ୱ ଯୋଗୁଁ ଦିନେ ଓଡ଼ିଶାର ସୀମାରେଖା ଗଙ୍ଗାନଦୀଠାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା ଏହି ଓଡ଼ିଶାରେ ଯେତେବେଳେ କଳିଙ୍ଗ ଯୁଦ୍ଧ ଚାଲିଥିଲା ସେତେବେଳେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ମଧ୍ୟ ହୋଇଥିଲେ ଏଠି ବ୍ୟକ୍ତିଗତ ସ୍ୱାର୍ଥକୁ ସମୂହସ୍ୱାର୍ଥ ପାଇଁ ଅକାତରେ ଯେଉଁ ବଳି ଦେବା ଏ ଯେଉଁ ଓଡ଼ିଆ ସଂସ୍କୃତିର ବୈଶିଷ୍ଟ୍ୟ ଅଛି ଏହା ଧର୍ମପଦର କାହାଣୀ ଜ୍ୱଳନ୍ତ ଦୃଷ୍ଟାନ୍ତ ବା ଉଦାହରଣ ଯେ ଯେଭଳି ଧର୍ମପଦ ବାର ବର୍ଷର ବାଳକ ହୋଇ ମଧ୍ୟ ବାରଶହ କାରିଗରଙ୍କ ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିଲା ସେହିକଥା ଏବେ ମଧ୍ୟ ଇତିହାସ ଆମକୁ କହୁଛି ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ଭାବି ସମୁଦାୟ ମାନବ ଜାତିର ସୁଖ କାମନା କରିବା ଓଡ଼ିଆ ସଂସ୍କୃତିର ମୂଳ ଆଦର୍ଶ शक्ति शिव सर्वोपरि जगन्नाथ आराधना मध्यम ओडा ये आदर्श को जुगे जुगे अनुसरण करुविव अथा वसुदेव कुटुंबकम समग्र वसुधा होारर एक संस्कृति होंगे मूल आदर्श अटे एक ओडिया सदा सर्वदा मन रखी थाए शिव सर्वोपरि जो जगन्नाथ आराधना अच्छी जो बड़ ठाकुर आराधना यह ओडिया ମାଧ୍ୟମରେ ଓଡ଼ିଶା ଏହି ଆଦର୍ଶକୁ ଯୁଗ ଯେ ମଧ୍ୟ ଅନୁସରଣ କରିଛି ସମଗ୍ର ବିଶ୍ୱକୁ ଏଇ ଓଡ଼ିଶାର ସଂସ୍କୃତି ଦେଇଛି ଶାନ୍ତି ସମତା ଓ ଭ୍ରାତୃତ୍ୱର ନିଦର୍ଶନ ବା ଦିଗ୍ଦର୍ଶନ ଓଡ଼ିଶାର ସଂସ୍କୃତି ଲୋକାଚାରରେ ପର୍ବପର୍ବାଣି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଛି ଆନନ୍ଦ ଉତ୍ସବ ପ୍ରିୟ ଓଡ଼ିଆମାନେ ବର୍ଷରେ କେତେକ ନିର୍ଦ୍ଦିଷ୍ଟ ଦିନରେ ନାନା ପୂଜା ପର୍ବ ଓଷା ବ୍ରତ ପାଳନ କରନ୍ତି ଏହା କରିବା ତାତ୍ପର୍ଯ୍ୟ ହେଉଛି ସାଧାରଣତଃ ଆମର କଥାରେ ଅଛି

ପୂଜା ଅର୍ଚ୍ଚନା କରି ଈଶ୍ୱରଙ୍କ ନିକଟରୁ ଜଗତର ହିତ ସାଧନ ପାଇଁ ଆଶୀର୍ବାଦ ଭିକ୍ଷା କରିବେ ଏହାଦ୍ୱାରା କ'ଣ ହୁଏ ନା ଏହାଦ୍ୱାରା ସତ୍ୟ ଦୟା ନିଷ୍ଠା ପବିତ୍ରତା ଆଦି ଗୁଣର ବିକାଶ ଘଟେ ଏବଂ ସମାଜରେ ପରସ୍ପର ମଧ୍ୟରେ ମିତ୍ରତା ବୃଦ୍ଧି ବା ବନ୍ଧୁତା ସୃଷ୍ଟି ହୁଏ ମହାପ୍ରସାଦ ମକର ଚାଉଳ ଆମ୍ବ ବଉଳ ଇତ୍ୟାଦି ଦେଇ ବନ୍ଧୁବା ଓଡ଼ିଶାର ଏକ ପ୍ରାଚୀନ ପରମ୍ପରା ବା ପ୍ରଥା ଅର୍ଥାତ୍ ମହାପ୍ରସାଦ ଦେଇକି ବନ୍ଧୁ ବସିବା ମକର ଚାଉଳ ଦେଇକି ମକର ବସିବା ଆମ୍ବ ବଉଳ ଦେଇ ବଉଳ ବସିବା ଓ ବନ୍ଧୁତ୍ୱ ବଢ଼େଇବା ଏହା ହେଉଛି ଏକ ପ୍ରାଚୀନ ପରମ୍ପରା ବା ପ୍ରଥା ଏହା ଜାତୀୟ ସଂହତି ଓ ଏକତାର ସହାୟକ ହୋଇଥାଏ ବା ସାହାଯ୍ୟ କରିଥାଏ ଓଡ଼ିଶାର ସ୍ଥାପତ୍ୟ ଭାସ୍କର୍ଯ୍ୟର ସ୍ୱାକ୍ଷର ବହନ କରିଛି ଏହାର ବିଭିନ୍ନ ଶିଳାଲିପି ଓଡ଼ିଶାର ସ୍ଥାପତ୍ୟ କହିଲେ ଯେଉଁ ନିର୍ମାଣଶୈଳୀ ଭାସ୍କର୍ଯ୍ୟ କହିଲେ ପଥର ଦେହରେ ହେଉଥିବା କାରୁକାର୍ଯ୍ୟ ଏହାର ସ୍ୱାକ୍ଷର ବା ସଂକେତ ବହନ କରିଛି ବିଭିନ୍ନ ଶିଳାଲିପି ଏବଂ ମନ୍ଦିର କୋଣାର୍କର ସୂର୍ଯ୍ୟ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର भुवनश्वर लिङ्गराज राजाराणी मन्दिर ए खिचिंगिर र किचिकेश्वरी मध्यहरी मूर्ति खोजित देहरी खोजित मूर्ति आउँदै विभिन्न चित्रकला यही जातिर कला चात्य दर्शन वा उदाहरण एसबु कीर्तिको स्वचक्षु देखापे निज आखिर देखापाई प्रतिदिन शर्याटक ओडाको आसु भास्कर परि ओडार र काुशिल्पोटीर सुनार पार तारकसी कम पित्तर सूक्ष्म काुकर्ज मृन्मय शिल्प वा मूर्ति तिरिप विभिन्न पदार्थ चान्दुवा पटचित्र आदि देखि कि, ना भा भा कि बा विस्फित नश्चर्य आज म यतिकि पर्वती कालसरी पढिया आजिक शब्दर्थ अपरीत टिक जाने समृद्ध बलिठ दृष्टान्त उदाहरण समता समानता मित्रता বন্ধুতা স্বাক্ষৰ হস্তক্ষৰ বা সংকেত স্বচক্ষু নিজ আকি বিস্মিত চকিত স্বাৰ্থ নিস্বাৰ্থ শাং অশা বিশ্বাস অবিশ্বাস আশীৰ্বাদ অভিশাপ পবিত্ৰ অপবিত্ৰ বাশ বিনাশ প্ৰাচীন নবীন উচ্চ নীচ আজি এতিকি পৰৱৰ্তী কামি পঢ়িবা ধন্যবাদ